ନା, ଯୋଉ ସେକ୍ରେଟାରୀ ଯୋଉ ବଦଳିଗଲା, ଯୋଉ ଚାଷୀ ଋଣ ହିସାବ ନ ଦେଇକି ସେ ପଳେଇଲା। ମୋର ଲୋନ ହେଇଯାଇଛି 96,000। ତତେ 96,000 ଯିଏ ଲୋନ କଲା, ତୁ ପାଇନୁ କୋପରେଟିଭ ସୋସାଇଟି? ତୁ କେତେ ଟଙ୍କା ପାଇଛୁ? 6,000 ମାତ୍ର ପାଇଛି ଆଉ। କେତେ ଥର ଯାଇଛୁ ବ୍ୟାଙ୍କକୁ? ମୁଁ ଥରେ ଯାଇଛି ମାତ୍ର ଆଉ। ତୋ ନାଁରେ ସେମାନେ କରିଦେଲେ। ଏ ସିଏ ଗୋଟେ କୋପରେଟିଭ ସୋସାଇଟି ସଂସ୍ଥା, ସେଇଆ ନିରୀହ ଲୋକ ଦେଖିକି ଏମିତି କରୁଛନ୍ତି। ନାଇଁ, ନିରୀହ ଲୋକ ଦେଖିକି କହୁଛନ୍ତି ଭାଇନା। ଆପଣ କହୁଛନ୍ତି ଏମାନେ ସବୁ ନିରୀହ, ଏମାନେ ଶିକ୍ଷିତ ଲୋକ। ଯେତେବେଳେ ସେ ଚେକ୍ରେ ସାଇନ୍ କରୁଛନ୍ତି, ଲୋନ୍ ଚେକ୍ରେ ସାଇନ୍ କରୁଛନ୍ତି, କେତେ ଟଙ୍କା ଲେଖା ହେଇଛି କାହିଁ ସାଇନ୍ କରୁନାହାନ୍ତି? କରୁନାହାନ୍ତି ବା। କାହିଁ କାହିଁ କରୁନାହାନ୍ତି? ସେ ବା ବହି ଦେଖଉନେ ସାଇନ୍। ଓ, ବହି କଣ ଦେଖେଇବନି? ବହି ମାଗିଲେ କହୁଛୁ ପଇସା ନେବୁ। ହଁ, ମନକୁ ବହି ଯାକ ସବୁ ଯାକ କୋପରେଟିଭ ସୋସାଇଟି ରଖିଛି ସେକ୍ରେଟାରୀ। ତାପରେ କଣ କି ଯୋଉ ଚେକରେ ଦସ୍ତଖତ କରିକି ନେଇଯାଉଛି। ଶିକ୍ଷିତ ଲୋକ ଯାହା କହୁଛ, ଚେକ୍ ଫିଲଅପ ନେଇ ସେ କରୁଛନ୍ତି। ବହି ମାଗିଲେ ଆଉ ଦଉନି। ଗୋଟିଏ ଜଗବନ୍ଧୁ, ଆଉ ଗୋଟେ ଜିନିଷ ହଉଛି, କୋପରେଟିଭ ସୋସାଇଟିର ସେକ୍ରେଟାରୀଙ୍କି ଯେତେବେଳେ ବଦଳି କରାଯାଉଛି, କେତେ ଚାଷୀଙ୍କି ତା କୋପରେଟିଭ ସୋସାଇଟି ଋଣ ଦେଇଛି, ସେ ପ୍ରକୃତରେ ଚାଷୀ ପାଇଛନ୍ତି ନା ନାହିଁ, ତାର ଅଥରିଟି ମାନେ ଆସି ଚାଷୀମାନଙ୍କୁ ଡାକି ସେକ୍ରେଟାରୀ ବଦଳି କରିବା କଥା, ନଚେତ ସେକ୍ରେଟାରୀଙ୍କଠୁ ରିକଭରି କରିବା କଥା। କାହିଁକି ଏଇଭଳିଆ ଆକୁ ଦେଲେ 6,000, ଲେଖିଲେ 96,000? ଇଏ ନା ଆର ଜମି ନାହିଁ, ବାଡ଼ି ନାହିଁ, କେମିତି ଆକୁ ଦିଆଗଲା? ଆଉ ତାକୁ ଟଙ୍କାକୁ ହଡପ କରିବାକୁ ସୋସାଇଟି ଗୋଟେ ସଂସ୍ଥା, ଏମିତି ନିରୀହ ଲୋକ ଆଗ ବଳି ପଡ଼ିଯିବେ। ନାଇଁ, ଆଙ୍କ ନାଁରେ ତ 5 ଗୁଣ୍ଠ ଜମି ନାହିଁ, ଧାନ ଜମି 5 ଗୁଣ୍ଠ ନାହିଁ। ତାହେଲେ ଆଙ୍କୁ 96,000 ସଂସ୍ଥା ଦେଲା କାହିଁକି? ଭାଗ ଚାଷୀ ହିସାବରେ ତାଙ୍କର କୋଉ ରୁଲ ଆକୁ ଦେଲେ? ଇଏ ତ ପାଇଲାନି। ବର୍ତ୍ତମାନ ହଇରାଣ। ସେକ୍ରେଟାରୀ ବଦଳିଗଲା, କାହିଁ ସେକ୍ରେଟାରୀ ବଦଳିବା ଆଗରୁ ସମସ୍ତଙ୍କୁ ଡକେଇଲେନି? ଅଥରିଟି, ତାର ଅଥରିଟି ଯୋଉମାନେ ସଚିବ ଅଛନ୍ତି, ବ୍ୟାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସମସ୍ତେ ଡକେଇଥାନ୍ତେ ଚାଷୀକି। ଇଏ ସେକ୍ରେଟାରୀ ବଦଳି କରାଯାଉଛି, ଇଏ ଅଞ୍ଚଳରେ ଇଏ ଚାଷୀମାନଙ୍କୁ କେତେ ଟଙ୍କା ଋଣ ଦେଇଛି, ଇଏ ଚାଷୀମାନେ ସେତିକି ପାଇଛନ୍ତି ନା ନାହିଁ, ତା ସେକ୍ରେଟାରୀ ଉପସ୍ଥିତିରେ ତାକୁ ତଦାରଖ କରାଯାଇକି ସେକ୍ରେଟାରୀ ବଦଳି କରାଯାଉନି। ତାପରେ ବଦଳି ହେଇଗଲା ପରେ ସବୁ ଚାଷୀ ହଇରାଣ ହଉଛନ୍ତି। ଏ ମୁଁ ବା 5 ଥର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସେକ୍ରେଟାରୀ ଏଇଆ କରିଛନ୍ତି। ଶତକଡ଼ା ଯଦି ହିସାବ କରାଯାଏ, 70-80% କୋପରେଟିଭ ସୋସାଇଟି ସେଇ ଆଇଛି। ଇଏ ଗୋଟେ ନିରୀହ ଲୋକ ହଇରାଣ ହେଲା, ଆଉ ଭବିଷ୍ୟତଟା ନଷ୍ଟ ହେଲା, ଆଉ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଲା। କାହା ଦ୍ୱାରା? ସେକ୍ରେଟାରୀ ଦ୍ୱାରା। ଏଇଟା ବିଧିବଦ୍ଧ ସରକାର ସ୍ତରରେ ହବା କଥା, ଏଇଟା ସାଧାରଣ କଥା ନୁହଁ। ତମେ ଯୋଉ କହୁଛ ଚାଷୀ ଦସ୍ତଖତ, ଯାହା କହୁଛ ଠିକ। ଚେକ୍ ବହି ତାଙ୍କ ପାଖରେ ସବୁ ରହିଲା, ସେ କେବଳ ଇଏ କଲେ, ଦସ୍ତଖତ କଲେ ବିଶ୍ୱାସରେ। ଆଜି ଅଧିକାଂଶ ଗରିବ ମଧ୍ୟମ ଚାଷୀ ହଇରାଣ ହେଲେ। ଚାଷୀଙ୍କ ନାଁରେ ଇନ୍ସୁରାନ୍ସ ନାହିଁ। ଚାଷୀ ଯଦି କୌଣସି ଆଣୁ ମରିଗଲା, ମରିଗଲା ବି ତାର ବି କ୍ଷତିପୂରଣ ମିଳୁନି। ଚାଷୀର ଋଣ ସୁଝଉନି, ଓଲଟି ତା ପରିବାରରେ ଯଦି ବାପା ଋଣ ନେଇଛି, ତା ପରିବାର ପିଲାଙ୍କ ନାଁକୁ ଟ୍ରାନ୍ସଫର କରିଦେଲେ, ପିଲା ଜାଣିନାହାନ୍ତି ବାପା କେତେ ଲୋନ୍ ନେଇଛି। ଇଏ ସୁଧମୂଳ ସେକ୍ରେଟାରୀ ଯେତେ ଖାଇଛି, ଯଦି ବାପା ନାଁରେ ଋଣ କରିଛି, ସବୁ ଯାକ ପିଲାଙ୍କ ପରିବାରରେ ଚଢେଇ ଦଉଛି। ଇଏ ହଉଛି କୋଅପରେଟିଭ ସଂସ୍ଥାର ଦୁର୍ନୀତି। ଆକୁ ତଦାରଖ କରିବା କଥା। ବଦଳି ପୂର୍ବରୁ ସେକ୍ରେଟାରୀ ମାନଙ୍କୁ ତଦାରଖ ହବା କଥା ତା ଦେହରେ।